କେରଳର ୱାୟାନାଡ଼ରେ ହୋଇଥିବା ଭୂସ୍ଖଳନ ସାରା ଦେଶକୁ ଚକିତ କରିଛି। ଏହି ଘଟଣାରେ ଅନେକ ଧନ ଜୀବନ ନଷ୍ଟ ହୋଇଯାଇଛି। ପ୍ରାୟ 300ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଏବେ ବି ମାଟି ତଳୁ ଉଦ୍ଧାର ହେଉଛନ୍ତି କୁଢ଼କୁଢ଼ ମୃତଦେହ। ୱାୟାନାଡ଼ରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଚାଲି ରହିଛି। ତେବେ ପୀଡ଼ିତାଙ୍କ ପରିବାର ତଥା ପୁନର୍ଥଇଥାନ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ସେଲିବ୍ରିଟି। ନିକଟରେ ସାଉଥ୍ ସୁପରଷ୍ଟାର ମୋହନଲାଲ ୱାୟାନାଡ଼ର ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ 3 କୋଟି ଟଙ୍କା ଦାନ କରିଥିଲେ। ଏହାପରେ ପୁଷ୍ପା ତାରକା, ଅଲ୍ଲୁ ଅର୍ଜୁନ ସମେତ ଅନେକ ତାରକା 25 ଲକ୍ଷ, 10 ଲକ୍ଷ ଏପରି ବିପୁଳ ଟଙ୍କା ଦାନ କରିଛନ୍ତି। ବର୍ତ୍ତମାନ ମେଗାଷ୍ଟାର ଚିରଞ୍ଜୀବୀ ଏବଂ ତାଙ୍କ ପୁଅ ରାମଚରଣ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛନ୍ତି। ଏ ନେଇ ଚିରଞ୍ଜୀବ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରି ୱାୟାନାଡ଼ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଗତ କିଛିଦିନ ହେବ କେରଳରେ ପ୍ରକୃତିର ବିନାଶ ଏବଂ ଶହଶହ ମୂଲ୍ୟବାନ ଜୀବନ ହାନି ହେତୁ ମୁଁ ଅତ୍ୟନ୍ତ ଦୁଃଖୀ। ୱାୟାନାଡ଼ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ମୋର ସମବେଦନା। ରାମଚରଣ ଏବଂ ମୁଁ ଏକାଠି କାମ କରୁଛୁ ପୀଡ଼ିତାଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ କେରଳର ସିଏମ୍ ରିଲିଫ ପାଣ୍ଠିରେ 1 କୋଟି ଟଙ୍କା ଯୋଗଦାନ କରୁଛି। ଆଉ ମୁଁ ପ୍ରାର୍ଥନା କରୁଛି ଯେ ପୀଡ଼ିତ ଲୋକମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ଆଉ ବାପ ପୁଅଙ୍କର ଏଭଳି କାମ ଦେଖି ତାଙ୍କ ପ୍ରଶଂସକମାନେ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।